ଦୁଇ ହାତରେ ବାର ଓ ଦୁଇ ଗୋଡ଼ରେ ଉଣେଇଶ ଆଙ୍ଗୁଳି ମୋଟ 31 ଆଙ୍ଗୁଳି ଧାରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତ କାଦପଡ଼ା ଗ୍ରାମ ହରିଜନ ସାହିର ମୂଳ ବାସିନ୍ଦା କୁମାରୀ ନାୟକ 75 ବର୍ଷ ଏବେ ବିଶ୍ୱ ଦରବାରରେ ଚର୍ଚ୍ଚିତ ହୋଇଛନ୍ତି ବିରଳ ମହିଳା। ସର୍ବାଧିକ ଆଙ୍ଗୁଳି ପାଇଁ ସେ ଗିନିଜ୍ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇବାକୁ ଯାଉଛନ୍ତି। ପୂର୍ବରୁ ଏହି ରେକର୍ଡ଼ ଗୁଜରାଟର ଦେବେନ୍ଦ୍ର ସୁତାରଙ୍କ ନାମରେ ଅତୁଡ଼ ରହିଥିଲା। ନିଜର ଗୋଡ଼ ଓ ହାତରେ ମୋଟ 28 ଆଙ୍ଗୁଳି ପାଇଁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ 2014 ମସିହାରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କୁମାରୀ ନାୟକ ନୂତନ ରେକର୍ଡ କରିବାକୁ ଯାଉଛନ୍ତି। ଏକ ବର୍ଷ ତଳେ ତାକୁ ବୁଗୁଡ଼ା ସିଡିପି ଆଣିକରି ଆମ ଜରାସ୍ତମ୍ଭରେ ତାକୁ ଆଶ୍ରିତ କରିଥିଲେ। ଯେତେବେଳେ ମୋତେ ଟେଲିଫୋନ୍ କରିଥିଲେ ମୁଁ ସାଙ୍ଗେ ସାଙ୍ଗେ କହିଥିଲି ତାକୁ ଆଣି ଆଶ୍ରମରେ ଛାଡ଼ିବା ପାଇଁ। ସେ ବର୍ଷ ହେଲା ବହୁତ ଖୁସିରେ ଅଛି। ଯେତେବେଳେ ଆସିଥିଲା ଆଶ୍ରମକୁ ସେ ଚାଲିପାରୁନଥିଲା, ବର୍ତ୍ତମାନ ଯାଇ ଦେଖିବେ ସେ ପୁରା ବହୁତ ଖୁସିରେ ଅଛି। ଏବଂ ମୁଁ ମଧ୍ୟ ଶୁଣିବାକୁ ପାଇଲି, ବହୁତ ଖୁସି ହେଲି, ବ୍ରିଟେନ୍ ସରକାର ତାକୁ ଗିନିଜ୍ ୱାର୍ଲଡ଼ ବୁକ୍ରେ ତା ନାଁ ଘୋଷଣା କରିବା ପାଇଁ ଫାଇନାଲ୍ ହୋଇଯାଇଛି। ଏବଂ ଦିଲ୍ଲୀରୁ ମଧ୍ୟ ଗୋଟେ ଟିମ୍ ଟେଲିଫୋନ୍ କରିଥିଲେ ଏବଂ ଆଜି ବହୁତ ମିଡ଼ିଆବାଲା ବି ମୋତେ ଫୋନ୍ କଲେଣି। ଯେହେତୁ ଆମେ ବହୁତ ଖୁସି, ଯେହେତୁ ଗୋଟେ ଅନାଥ ମା ତାକୁ ଯେ ଗାଁ ଲୋକମାନେ ଗାଁ ବାହାରେ ରଖିଥିଲେ ଏବଂ ଆଶ୍ରମରେ ଆସି ସେ ଏକ ବର୍ଷ ରହିଲା ପରେ ଯାହା ହେଉ ସେ ଆମ ଆଶ୍ରମକୁ ସାରା ବିଶ୍ୱ ଦରବାରରେ ପରିଚିତ କରିପାରିଲା, ମୁଁ ବହୁତ ଖୁସି। ଯାହାଫଳରେ ପଲସରା ବିଧାୟକଙ୍କ ସୂଚନା ଅନୁଯାୟୀ ବୁଗୁଡ଼ା ଶିଶୁ ବିକାଶ ବିଭାଗର ହସ୍ତକ୍ଷେପ ପରେ କୁମାରୀ ବର୍ତ୍ତମାନ ପଲସରା ବ୍ଲକ ହାତୀଅଟ ସ୍ଥିତ ଜରାଶ୍ରମରେ ରହୁଛନ୍ତି। ସ୍ଥାନୀୟ ବାସିନ୍ଦା କହିବା ଅନୁଯାୟୀ କୁମାରୀ ନାୟକ ଜଣେ ମୁକ ବଧିର ଏବଂ ଅବିବାହିତ। ବର୍ତ୍ତମାନ ସେ ଜରାଶ୍ରମରେ ଅତ୍ୟନ୍ତ ଖୁସିରେ ଜୀବନଯାପନ ଅତିବାହିତ କରୁଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।